ଏବେ ଆମର ଚୁଡା ଘାସ ହବ ସେଥିପାଇଁ ନଡ଼ିଆ ଭଙ୍ଗା ହଉଛି ଚୁଡା ଘାସରେ ନଡ଼ିଆଟା ହଉଛି ମେନ୍ ଇନଗ୍ରେଡିଏଣ୍ଟ ବାପା ଏବେ ନଡ଼ିଆ ଭାବୁଛନ୍ତି ନଡ଼ିଆ ପାଣିଟା କେମିତି ଅଛି ଟେଷ୍ଟ କର ଦେଖନ୍ତୁ ବୋଇଠି ନଡ଼ିଆ କରୁଛନ୍ତି ଗୋଟେ ନଡ଼ିଆ ପୁରା ପଡିବ ଗୋଟେ ଫଳ ଏବେ କରୁଛନ୍ତି ଆଉ ଗୋଟେ ଫଳ ତାପରେ କରା ହବ ପୁରା ଗୋଟେ ନଡ଼ିଆ ଚୁଡା ଘାସରେ ପଡିବ ଚୁଡା ଘାସର ମେନ୍ ଇନଗ୍ରେଡିଏଣ୍ଟସ ହଉଛି ନଡ଼ିଆ ସୋ ଦେଖନ୍ତୁ ଦେନ୍ ତାପରେ କଣ ହବ ମୁଁ ଆପଣଙ୍କୁ ଦେଖଉଛି ଆଜି ଗଣେଶ ପୂଜାର ଡିନର ସ୍ପେଶାଲ ହଉଛି ଚୁଡା ଘାସ ଆଉ ଡାଲମା ଡାଲମାଟା ସିଝି ଯାଇଛି ଏବେ ମୁଁ ଛୁଙ୍କ କରିବି ଦେନ୍ ତା ପୂର୍ବରୁ ଚୁଡା ଘାସଟି ପ୍ରସ୍ତୁତ ହବ ଚୁଡା ଘାସ ପାଇଁ ଆବଶ୍ୟକ ସାମଗ୍ରୀ ହଉଛି ଚୁଡା ବଜାରରୁ ଆସିଥିବା ଚୁଡା କଞ୍ଚା ଚୁଡା ଦେନ୍ ଏଠି କୋରା ହୋଇଥିବା ନଡ଼ିଆ ଆଉ ବି ନଡ଼ିଆ କୋରା ହଉଛି ଏଠି ରହିଛି ଗୋଲମରିଚକୁ ମୁଁ ଗୁଣ୍ଡ କରିଦେଇଛି ଦେନ୍ ଏଇଟା ରହୁଛି ଗୁଜୁରାତ ଏଇଟା ହେଉଛି ଚିନି ଏଇଟା ହେଉଛି ଗୁଆ ଘିଅ ଗୁଆ ଘିଅଟି ପକେଇଲେ ଚୁଡ଼ା ଘାସ ବହୁତ ବାସ୍ନା ଭଲ ଟେଷ୍ଟ ବି ହୋଇଥାଏ ଗୁଜୁରାତିକୁ ମୁଁ ଗୁଣ୍ଡ କରିବି ଚିନିକି ବି ଗୁଣ୍ଡ କରିବି ଦେନ୍ ଚୁଡ଼ାକୁ ବି ଗୁଣ୍ଡ କରିବି ଗ୍ରାଇଣ୍ଡରରେ ତ ଆପଣମାନଙ୍କୁ ଦେଖୁଛି ଗୁଣ୍ଡ କଲା ଟାଇମ୍ର ଭିଡ଼ିଓ ଏବେ ଦେଖନ୍ତୁ ଚୁଡ଼ାଟି ଗୁଣ୍ଡ ହୋଇଯାଇଛି ନଡ଼ିଆଟି ପକେଇଛୁ ଚିନି ବି ଗୁଣ୍ଡ କରି ପକେଇ ଦେଇଛୁ ଏବେ ଗୁଆ ଘିଅ ପକେଇବେ ଦେଖନ୍ତୁ ଏଥିରେ ଅଲରେଡି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପଡ଼ିସାରିଛି ଗୁଜୁରାତିକି ଆମେ ଗ୍ରାଇଣ୍ଡିଂ କରିଦେଇଛୁ ଚୁଡ଼ା ଚିନି କଲା ଟାଇମ୍ରେ ଗୋଲମରିଚ ଗୁଣ୍ଡ ଅଲରେଡି ଆଗରୁ ଗ୍ରାଇଣ୍ଡିଂ କରିଥିଲୁ ତାକୁ ପକେଇ ଦେଇଛୁ ଚୁଡ଼ାଟି ଯେତେ ସମୟ ଘଷିବ ସେତେ ଭଲ ଟେଷ୍ଟ ଆସିଥିବ ସବୁ ସବୁ ସହିତ ମାନେ ଯାହା ବି ଇନଗ୍ରେଡିଏଣ୍ଟସ ଆମେ ପକେଇଛୁ ଭଲସେ ସେଗୁଡ଼ାକ ମିଶିଯିବ ସେଥିପାଇଁ ମୁଁ ତାକୁ ଭଲସେ ଏବେ ଘଷୁଛନ୍ତି ଚୁଡ଼ାକୁ ଆମର ତେବେ ପ୍ରସ୍ତୁତ ହୋଇଆସିଲାଣି ଚୁଡ଼ା ଘଷାଟି ଆର ନା ଚୁଡ଼ା ଘଷା ମାନେ ତାକୁ ଭଲସେ ଆକୁ ଟିକେ ଘଷିବାକୁ ପଡିବ ଘଷିବା ଦ୍ୱାରା କଣ ହଉଛି ଚୁଡ଼ା ଘଷାଟି ମାନେ ମିଶିଯିବ ଭଲ ଭାବେ ପରିଷ୍କାର ସହିତ ମିଶିଯିବ ଚିନି ନଡ଼ିଆ ଚୁଡ଼ା ସବୁ ମିଶିଗଲେ ଭଲ ପରିଷ୍କାର ଏବେ ପ୍ରସ୍ତୁତ ହୋଇଯାଇଛି ଆମର ସୁସ୍ୱାଦୁ ଚୁଡ଼ା ଘଷା ଆଉ ଡାଲମା ଡାଲମାଟି ମୁଁ ଏବେ ଛୁଙ୍କ କରିଦେଇଛି ଡାଲମାଟା ଟିକେ ବେଶୀ ମୋଟାଳିଆ ରଖିବିନି ଟିକେ ପାଣିଆ ପାଣିଆ ଟାଇପ୍ ଡାଲମାଟା ରଖିବି ଚୁଡ଼ା ଘାସରେ ଗୋଳେଇ ଖାଇବାକୁ ଭଲ ଲାଗେ ଚୁଡ଼ା ଡାଲମା ଗୋଳରେ ଅଛି ଯେଉଁ ପାଣିଟାକୁ ସେ ଟାଣି ନେଇଥାଏ ଡାଲମାଟା ଟିକେ ପାଣିଆ ପାଣିଆ ରଖିବେ ତ ଚୁଡ଼ା ଘାସ ଡାଲମା ଆମର ପ୍ରସ୍ତୁତ ହୋଇଯାଇଛି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଖାଇବା ପାଇଁ ବି ବହୁତ ଟେଷ୍ଟ ତ ଆପଣ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ ଆଜି ଏଇଟା ଥିଲା ଆମ ଗଣେଶ ପୂଜା ଗଣେଶ ଚତୁର୍ଥୀର ଡିନର ସ୍ପେଶାଲ ଆପଣ ଟ୍ରାଏ କରନ୍ତୁ କମେଣ୍ଟରେ ମୋତେ ଜଣାନ୍ତୁ ଏଇ ରେସିପିଟି କେମିତି ଲାଗୁଛି ଚୁଡ଼ା ଘାସ ଡାଲମା ଖାଇବା ପାଇଁ ସୋ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ଆପଣଙ୍କର କିଛି କମେଣ୍ଟସ୍ ଦିଅନ୍ତୁ ଆଉ ମୁଁ ଛାଡ଼ୁଥିବା ଯେଉଁ ଯେଉଁ ଭିଡ଼ିଓ ମାନେ ଯେଉଁ ବି ରେସିପି ଛାଡ଼ୁଛି ତାକୁ ଘରେ ଟ୍ରାଏ କରନ୍ତୁ ମୋତେ କିଛି ଆପଣଙ୍କର କମେଣ୍ଟ ଦିଅନ୍ତୁ ଜୟ ଜଗନ୍ନାଥ ଗୁଡ୍ ନାଇଟ୍ ବାଏ ବାଏ